ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ଼। ପ୍ରିୟ ବନ୍ଧୁଗଣ, ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ପ୍ରକାର ପ୍ରାର୍ଥନା କରିଥିଲେ, ତାହା ମାନେ ବାଇବଲରୁ ସଂକ୍ଷେପରେ ଦେଖିବା। ପ୍ରଥମ ବିଷୟ ହେଉଛି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଲୁକ 6:12 ପଦ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରା ପୃଷ୍ଠରେ ଥିଲେ, ସେ ପିତାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତ ପ୍ରିୟ ବନ୍ଧୁଗଣ, ଆଜି ବି ଆମମାନେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା ଆବଶ୍ୟକତା, କାରଣ ସେ କହନ୍ତି, "ତୁମ୍ଭେମାନେ ମୋ ବିନା କିଛି କରିପାର ନାହିଁ।" ଦ୍ୱିତୀୟ ବିଷୟ ଆମମାନେ ଦେଖିବା, "ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।" ଲୁକ 23:34 ପଦ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥାଇ ଏହି ବାଣୀ, ଅର୍ଥାତ୍ ଏହି ପ୍ରାର୍ଥନା କଲେ, "ପିତ, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।" ଆଜି ବି ଖ୍ରୀଷ୍ଟୀୟ ଜୀବନରେ ଅନ୍ୟକୁ କ୍ଷମା ଦେବା ଆବଶ୍ୟକତା ରହିଅଛି, କାରଣ ସ୍ୱୟଂ ପ୍ରଭୁ ଯୀଶୁ ଅନ୍ୟକୁ କ୍ଷମା ଦେଇଥିଲେ। ଯଦି ଆମମାନେ କ୍ଷମା ଦେବା ନାହିଁ, ତାହେଲେ ଆମମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା ନାହିଁ। ତୃତୀୟ, "ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା।" ମାର୍କ 14:36 ପଦ। ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ବେଳେବେଳେ ନିଜର ଇଚ୍ଛାକୁ ଆମେ ଲୋଡ଼ିଥାଉ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ସ୍ୱୟଂ ସେ ପିତାଙ୍କ ନିକଟରେ କହିଲେ, "ପିତା, ମୋହର ଇଚ୍ଛା ନୁହେଁ, କେବଳ ତୁମର ଇଚ୍ଛା।" ଆମେ ବି ନିଜର ଇଚ୍ଛା ନ ହେଇ ଯୀଶୁଙ୍କର ଇଚ୍ଛା ଅନୁସାରେ ପ୍ରାର୍ଥନା କରିବା। ଚତୁର୍ଥ ବିଷୟ, ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ। ଏବ୍ରୀ 5 ତାର 7 ପଦ। ଆମମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରବଳ ଆର୍ତ୍ତନାଦ, ଅଶ୍ରୁ ସହକାରେ ବିନତି ସହିତ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା ଆବଶ୍ୟକତା ଅଟେ, କାରଣ ପ୍ରିୟ ବନ୍ଧୁଗଣ, ଆମେମାନେ ପ୍ରଭୁ ଯୀଶୁଙ୍କ ବିନା କିଛି କରିପାରିବା ନାହିଁ। ପଞ୍ଚମ ବିଷୟ, ନିର୍ଜନ ସ୍ଥାନକୁ ଯାଇ ସେ ସେଠାରେ ପ୍ରାର୍ଥନା କଲେ। ଯେତେବେଳେ ଆମମାନେ ପ୍ରାର୍ଥନା କରିଥାଉ, ଗୁପ୍ତ କୋଠରୀ ଅର୍ଥାତ୍ ନିର୍ଜନ ସ୍ଥାନରେ ଥାଇ ଯୀଶୁଙ୍କ ନିକଟରେ ଆମମାନେ ପ୍ରାର୍ଥନା କରିବା ଆବଶ୍ୟକତା ଅଟେ, କାରଣ ପ୍ରଭୁ ଯୀଶୁ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ ତୁମେମାନେ ପିତାଙ୍କ ନିକଟକୁ ଯାଇପାର ନାହିଁ।" ପ୍ରିୟ ବନ୍ଧୁଗଣ, ଆମେ ଯୀଶୁଙ୍କ ଦ୍ୱାରା ପିତାଙ୍କ ନିକଟକୁ ଆମେ ଯାଇପାରିବା। ଏଣୁ ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଯୀଶୁଙ୍କର ଏହି ପ୍ରକାର ପ୍ରାର୍ଥନା ଥିଲା। ଆମମାନଙ୍କର ଜୀବନରେ ବି ଏହି ପ୍ରକାର ପ୍ରାର୍ଥନା କରିବା ଆବଶ୍ୟକତା ଅଟେ। ତେବେ ଯୀଶୁଙ୍କ ଦ୍ୱାରା ପିତାଙ୍କ ନିକଟକୁ ଆମେ